বিখ্যাত কণ্ঠশিল্পী হুমান সরিবারিক বাদ কু এবং যে পত্নী অভিযোগ আনি শারীক মানসিক নির্যাতনা দিয়া যা বলে এবং তা যদিও বর্তমান বর্তমানে মামলা হয়ে না রুজু কিন্তু সিধা সামুক ডাকিম আলোচনা হুয়ে তো এই আলোচনায় কিছু গোটা নিষ্কর্ষ বাহারিপে মহিলা থানা পুলিশ তরফ তা ডাক হইছে আজ সে দশটা বেলা হাজর ଦେଖନ୍ତୁ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେଉଁ ଅଭିଯୋଗ ଆସିଛି ହ୍ୟୁମାନଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଆଣିଛନ୍ତି ସେ ଅଭିଯୋଗ ବା ସେ ଯେଉଁ ମନମାଳିନର ଅବସାନ ଘଟିବ ଏବଂ ପୁଣି ଥରେ ସେମାନଙ୍କର ସଂସାର ଗଢ଼ିଉଠିବ ଏବଂ ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ ଆଜି ଦିନ ଦଶଟା ବେଳେ ସେମାନଙ୍କୁ ଡକାଯାଇଛି ଉଭୟ ଶ୍ରେୟା ଏବଂ ହ୍ୟୁମାନଙ୍କୁ ତେବେ ଯାହା ପୋଲିସର ପ୍ରାଥମିକ ଭାବେ କାର୍ଯ୍ୟପନ୍ଥା ରହିଛି ସେ ମୁତାବକ ଯେତେବେଳେ ବି କୌଣସି ଗୋଟେ ଘଟଣା ପତିପତ୍ନୀଙ୍କ ବିବାଦ ଏମିତି ଥାନାକୁ ଆସେ ପୋଲିସ ସିଧାସଳଖ ମାମଲା ରୁଜୁ କରିନଥାଏ ପୋଲିସ ସୁଯୋଗ ଦେଇଥାଏ ଉଭୟ ପକ୍ଷଙ୍କୁ ଯେ ଯାହା ବି ମନମାଳିନ ଘଟିଛି ତାହା କାଉନ୍ସେଲରଙ୍କ ଉପସ୍ଥିତିରେ ତା'ର ସମାଧାନ କରିବା ପାଇଁ ଏବଂ ଆଜି ଯେଉଁ କାଉନ୍ସେଲିଂ ହେବ ତାହାକୁ ମାଧ୍ୟମର ଯେଉଁ ରହିଛି ସ୍ଵେଚ୍ଛାସେବୀ ଅନୁଷ୍ଠାନ ଯାହାକୁ କି ରାଜ୍ୟ ସରକାର କାଉନ୍ସେଲିଂ ପାଇଁ ଦାୟିତ୍ୱ ଦେଇଛନ୍ତି ସେଇ ତା'ର ମୁଖ୍ୟ ହିଁ ୟାକୁ ଉଭୟଙ୍କୁ କାଉନ୍ସେଲିଂ କରିବେ ପ୍ରଥମେ ଶ୍ରେୟାଙ୍କୁ କାଉନ୍ସେଲିଂ କରାଯିବ ବା ଶ୍ରେୟାଙ୍କର ଅଭିଯୋଗ ପ୍ରଥମେ শুনিব কাৰণ নিজ অভিযোগটোতো লিখিতভাৱে থানাৰে দাখল কৰি কিন্তু সেই অভিযোগগুড়িক কণ কণ ৰূপ কাউনচিলৰ শুনিব নোট ডাউন কৰে ই হ্যুমান কেই আচিব হ্যুমানক পচৰা উচৰা কিবিমানক স্ত্ৰিয়াংকৰ অভিযোগ ৰবদেৰে হ্যুমানক প্ৰত্ৰিয়া বা হুমানকৰ কাউণ্টৰ মানে নিজিব ପରବର୍ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ବା ତୃତୀୟ ପର୍ଯ୍ୟାୟରେ ଯଦି କହିବା ଉଭୟଙ୍କୁ ଗୋଟିଏ ଟେବୁଲରେ ବସେଇ ସେମାନଙ୍କର ମଧ୍ୟରେ ଆଲୋଚନା କରାଯିବ ବିବାଦ ଯାହା ବି ଆସିଛି ପରିବାରରେ ଯାହା ବି ଝଡ଼ ଉଠିଛି ସେ ଝଡ଼କୁ କେମିତି सही आजर जो काउन्सेलिङ अस्उनसेलिङ र चारिकर मध्यरे समाधान सहीकि उद्यम पु किंतु सब कुछ निर्भर गरु साथी को उप कारण ह्यूमन केमिति ए अभियोग गुडिक एवं से त पत्नीको सहित जो मनमाणिन कथा अभियोग जहाँ आसु से पुणी पिथ पत्नीको जो मनभञ्जन पत्नी गरिपनी मनले जो शंका उठि शंका सब दूर कारण पत्नी श्रेया साङ्घातिक अभियोग गरिन्छ गोटे कि दुईटी अभियोग नुहे श्रीज अफ अलिगेसनसँग चाहिँ गोटे बहुत बड अलिगेसन जे अधिकांश समय ହ୍ୟୁମାନ ନିଶାସକ୍ତ ଅବସ୍ଥାରେ ଘରକୁ ଆସନ୍ତି ଏବଂ ମାର୍ପିଟ୍ ମଧ୍ୟ ଶ୍ରୀୟାଙ୍କ ସହିତ କରନ୍ତି ଏହା ସହିତ ଏକ୍ସଟ୍ରା ମାରିଟାଲ୍ ଆଫେୟାର୍ସ ମଧ୍ୟ ଆଲିଗେସନ୍ କରିଛନ୍ତି ଏସବୁ କେବଳ ଅଭିଯୋଗ ମାତ୍ର ହୁଏତ ଏହା ଶ୍ରୀୟାଙ୍କର ଗୋଟେ ସନ୍ଦେହ ବୋଲି କହିପାରିବା ହୁଏତ ପ୍ରମାଣ ଶ୍ରୀୟାଙ୍କ ପାଖେ ନଥାଇପାରେ ଶ୍ରୀୟା ସନ୍ଦେହ କରିଥାଇପାରନ୍ତି କାରଣ ସେ ଯେଉଁ ଲାଇମ୍ ଲାଇଟ୍ରେ ରୁହନ୍ତି ଏ କଳାକାରମାନେ ଏବଂ ରାତି ରାତି ଭରି ଏମାନଙ୍କର ଯେଉଁ ଷ୍ଟେଜ୍ ସୋ ହୁଏ ବା ଏମାନଙ୍କର ଯେଉଁ ପ୍ରୋଗ୍ରାମ୍ ହୁଏ ଏବଂ ସେମାନଙ୍କ ବିରୁଦ୍ଧରେ ପତ୍ନୀଙ୍କର ସନ୍ଦେହ କରିବାର ସ୍ୱାଭାବିକ କଥା କିନ୍ତୁ ଏ ସନ୍ଦେହକୁ ଦୂର କରିବା ପାଇଁ ଶ୍ରୀୟା ପୂର୍ବରୁ କ'ଣ ଉଦ୍ୟମ କରିଥିଲେ ଉଭୟଙ୍କ ଫ୍ୟାମିଲି ଲୋକ କ'ଣ ଉଦ୍ୟମ କ'ଣ ଥିଲା ସେସବୁ ମଧ୍ୟ ଆଲୋଚନା କରାଯିବ ଆଶା କରାଯାଉଛି ଆଜି ଉଭୟ ଯେତେବେଳେ ଗୋଟିଏ ଟେବୁଲରେ ବସିବେ ଯାହା ବି ମନମାଳିନ ଘଟିଛି ଏବଂ ବିଶେଷ କରି ଛଅ ମାସ ହେଲା ଶ୍ରେୟା ହ୍ୟୁମାନଙ୍କ ଘର ଛାଡ଼ି ନିଜ ବାପଘର ରହିଆସୁଛନ୍ତି ତେଣୁ ସ୍ଥିତି ଯାହା ବର୍ତ୍ତମାନ ରହିଛି ଅନୁମାନ କରାଯାଉଛି ଏବଂ ଆଶା ବିଶ୍ୱାସ ସମସ୍ତ ରହିଛି ଯେଉଁ ସେଲିବ୍ରିଟି ଦମ୍ପତି ରହିଛନ୍ତି କାରଣ ଉଭୟ ହେଉଛନ୍ତି କଣ୍ଠଶିଳ୍ପୀ ଅବଶ୍ୟ କହିବା ହ୍ୟୁମାନ ଟିକେ ଶ୍ରେୟାଙ୍କଠାରୁ ଅଧିକା ପପୁଲାର ବା ଘରେ ଘରେ ପରିଚିତ ତେବେ ଶ୍ରେୟା ମଧ୍ୟ ହ୍ୟୁମାନଙ୍କ ଭଳି ପପୁଲାର ସିଙ୍ଗର ନହେଲେ ମଧ୍ୟ ତାଙ୍କ ଭିତରେ ସେ ସିଙ୍ଗିଙ୍ଗ

ଏବେ କଣ ସାମାଜିକ ଯୋଉ କଟକଣା ତାକୁ ବାନ୍ଧି ଦେବ କି ଲାଗୁଛି ଆପଣଙ୍କୁ ଦେଖନ୍ତୁ ଆମେ ମଧ୍ୟ ଆଲୋଚନା କରିଥିଲୁ କିଛି ସଙ୍ଗୀତ ନିର୍ଦ୍ଦେଶକ ସହିତ ଯୋଉମାନେ କି କହିବା ହ୍ୟୁମାନ तर परिचय दिन्छ ह्युमानको ए लनको आनिन्छ ह्युमाको हात मध्य आश्चर्य चकित ए खबर शुनिश्वास विरुद्ध रे त पत्नी जहाँको से बहुत भल पाँदै एभली गटे अभियोग गरिन्छ एवं उद्यम सब्पक्षर मध्य ह्युमा एवं श्रेयांक सहित जगाजगर अहिले भी घटला त एक दुःस्वप्नु भा भुली थरे सुखर संसार गढितोलु क केवल ह्युमा चाहिले हेबो नै বা আমি কৈপাৰ শ্ৰেয়া সহমতিৰ আৱশ্যকতা ৰচিছে কাৰণ শ্ৰেয়া যা অভিযোগ কৰিঘৰ পৰঠা অৰ্থাৎ দুই হাজাৰ সতৰ মচহু এব্যন্ত গত কালি পৰ্যন্ত বা এতল দায় দায়েৰ কৰিব পৰ্যন্ত সেই মানসিক শাৰীৰিক নিৰ্যাতনা সৈ আছিল বিশেষ কৰি শাৰীৰিক মানসিক নিৰ্যাতনা এতিয়া অসহ্য হ'লে যে গত ছাৰ সেই হুমানক ঘৰ ছাপ আছে তেণু শ্ৰেয়া বিুমান যদি কয় যে তাৰ মনোভাৱেৰে পৰিৱৰ্তন আনন্দ শ্ৰেয়া আকচেপ্ট কৰিবাৰ অতি শ্ৰেয়া বিশ্বাস জন্মেবাৰ অঁ হিমন্ত যে বা যা হৈছিল ভুল বটকা হৈছিল যা মতা মনা মতভেদ থাকে মতভেদ আনু আপাত অনুমান কৰা যাওঁ যদি আজি সমাধান হ'ল তাৰ নহ'লে পুনি থাকে উভয় আিয়া যাব যদি সেই ডেট্ৰে